ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା, ଯେଉଁ ଘଟଣା କି ଗତ ରାତ୍ରିରେ ହେଇଯାଇଛି। ଏଇଭଳି ଯେଉଁ ଘଟଣା ବାରମ୍ବାର ଘଟୁଛି। ଦେଖନ୍ତୁ, ଗତ ବର୍ଷ ମଧ୍ୟ ଏଇ ଯେଉଁ ଏଇ ପଞ୍ଚାୟତରେ ଯେଉଁଟାକି ଭାମନି ଆଶ୍ରମ ସ୍କୁଲରେ ହେଇଥିଲା, ଏଇ ବର୍ତ୍ତମାନ ଏ ଯେଉଁ ଆମର ବାଟିବେଡ଼ା ଆଶ୍ରମ ସ୍କୁଲରେ ଘଟଣା ଘଟୁଛି, ଯେଉଁ ଘଟଣା କି ମୁଁ ଦୃଢ଼ ନିନ୍ଦା କରୁଛି। ଦେଖନ୍ତୁ, ଶିକ୍ଷା ଦାନ ପାଇଁ, ଶିକ୍ଷା ପ୍ରାପ୍ତ ପାଇଁ ଆମର ଯେଉଁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ହଷ୍ଟେଲ ସ୍କୁଲରେ ତାଙ୍କର ଜ୍ଞାନ ପ୍ରାପ୍ତ ପାଇଁ ପଠା ହେଉଛି, ମାତ୍ର ଏଠି ସୁରକ୍ଷିତ ନାହାନ୍ତି। ଦେଖନ୍ତୁ, ଏଇ ପଞ୍ଚାୟତରେ ଦୁଇଟା ଘଟଣା ଘଟିଛି, ଯେଉଁଟାକି ଖୋଦ୍ ଆମର ଉମରକୋଟରୁ ଲାଗିକିରି ଅଛି, ଯେଉଁଠିକି ଆମର ମନ୍ତ୍ରୀ ଯିଏକି ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ତାଙ୍କର ଅଞ୍ଚଳରେ ଏଇଭଳି ଘଟଣା ବାରମ୍ବାର ଘଟବାଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଥିରେ ଜଣାପଡ଼ୁଛି ଏଇ ପ୍ରଶାସନଙ୍କର ଯେଉଁ ଅବ୍ୟବସ୍ଥା ଆଉ ତାଙ୍କର ଯେଉଁ କାର୍ଯ୍ୟ ପାଇଁ ହିଁ ଏଇ ଘଟଣା ଘଟିଛି। ଦେଖନ୍ତୁ, ରାତ୍ରିରେ ଏମାନଙ୍କ ଯେଉଁ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କର ପରିବାର ବର୍ଗକୁ ଫୋନ୍ କରି ଡକେଇଛନ୍ତି, ଯେଉଁଟାକି ସେମାନଙ୍କୁ କୁହାହେଲା ତାଙ୍କର ଯେଉଁ ଛାତ୍ରୀକୁ ହଷ୍ଟେଲରୁ ଅସୁସ୍ଥ ହେବାରୁ ତାଙ୍କୁ ନବରଙ୍ଗପୁର ସ୍ଥାନାନ୍ତର କରାଯାଇଛି, ତେଣୁ ଶୀଘ୍ର ଆସନ୍ତୁ। ଆସିଲା ପରେ ଦେଖାଇଲେ ଯେ ଯେଉଁ ଘଟଣା, ଯେଉଁ ଆତ୍ମହତ୍ୟା ଘଟଣା ଘଟିଛି। ଏଥିରୁ ଜଣାପଡ଼ିଛି ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ହତ୍ୟା କରାଯାଇଛି ଯାହା ସନ୍ଦେହ କରାଯାଉଛି। ଯେଉଁଟାକି ଆମର ଛାତ୍ରଛାତ୍ରୀମାନଙ୍କୁ ଆମେ ପାଠ ପଢ଼ବା ପାଇଁ ଏଇ ଜାଗାରେ ଛାଡ଼ୁଛୁ, ମାତ୍ର ଏଇଠି ସୁରକ୍ଷିତ ନାହାନ୍ତି। ଯେହେତୁ ଏଇଟା ଗୋଟେ ଦୁର୍ଭାଗ୍ୟ ଘଟଣାଟା ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି ଆଉ ଯାହା ସାକ୍ଷ୍ୟ ଅନୁସାରେ ଆମେ ଯାହା ଆଜି ବି ଯାଇଥିଲୁ, ଯେଉଁଠିକି ପିଲା ଆତ୍ମହତ୍ୟା କରିଥିବାର ଆମେମାନେ ଅନୁମାନ କରୁଛୁ। ତ ଆମେ ସମସ୍ତେ ଦାୟିତ୍ୱରେ ଅଛୁ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ହେଇଛି। ତ ଆମର ଜିଲ୍ଲାପାଳ ଅଲରେଡ଼ି ଗୋଟେ କମିଟି କନଷ୍ଟିଟ୍ୟୁସନ୍ କରିଦେଇଛନ୍ତି, ଯେଉଁଠିକି ITDA, medical officer, ADWs, ମୁଁ ଅଛୁ, ତଦନ୍ତ କରୁଛୁ। ଯେହେତୁ ଏବେ ପରିସ୍ଥିତି ଯାହା ଅଛି, ତଦନ୍ତ କଲା ପରେ ଯାହା ବି ମାନେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ସାର୍ ଦେଖନ୍ତୁ, ଆଜିର ଘଟଣା ହେଉଛି ଗତକାଲି ରାତି 8ଟାରେ ଆମର ସ୍କୁଲ ବାଟିବେଡ଼ାରେ ପଢ଼ୁଥିଲା ଆମର ଝିଅ, ତାଙ୍କେ ଡେଥ୍ ହେଇଯାଇଛନ୍ତି। କିନ୍ତୁ ଆମେ ସ୍କୁଲ ତରଫକୁ ପଚାରିଲା ବେଳକୁ ତାଙ୍କେ ସୁସାଇଡ଼୍ କରିଛି ବୋଲିକରି କହୁଛନ୍ତି। ତେଣୁ ଆମେ ଏଇଟା ତ ସୁସାଇଡ଼୍ ନୁହଁ, ଯେଉଁ ଜାଗାରେ ଯାଇକରି ଦେଖିଲୁ, ଏଇଟା ଆମେ ସ୍କୁଲ ବାଲାକୁ ଆମେ ନିନ୍ଦା କରୁଛୁ, ଏଇଟା ହେଉଛି ମର୍ଡ଼ର। ସେଥିପାଇଁ ଆମେ ଆଜି ଶବକୁ ନେଇକରି ଏଠି ଧାରଣା ବସିଛୁ ଆଜ୍ଞା। ନା, ପ୍ରତିଶ୍ରୁତି ସେଟା ସରକାର ତରଫରୁ ମିଳିବ ବୋଲିକରି ସେଟା କହିଛନ୍ତି ଆଜ୍ଞା, ସେଟା ଅପେକ୍ଷାରେ ଆମେ ଅଛୁ। ମାଷ୍ଟର ଆଜ୍ଞାଙ୍କର ମାନେ କାର୍ଯ୍ୟ ଅନୁଷ୍ଠାନ ନିଆଯିବ ବୋଲିକରି କହିଲେ।